ଦେଖନ୍ତୁ, ଏସ୍ଏସ୍ସି ତରଫରୁ ନିଯୁକ୍ତି ଆସିଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ନିଯୁକ୍ତି ଆସିଛି, ଏଥିରେ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆପ୍ଲାଏ କରିପାରିବେ। ଏସ୍ଏସ୍ସି ଜିଡି କନେଷ୍ଟେବଲ୍ ରିକ୍ରୁଟମେଣ୍ଟ 2020 84,000 ଭେକେନ୍ସି। ଏସ୍ଏସ୍ସି ତରଫରୁ 84,000 ଭେକେନ୍ସି ଆସିଛି। ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ଜବ୍ ଅପଡେଟ୍ ଫାଷ୍ଟ ଦେଖିପାରିବେ। ଦେଖନ୍ତୁ, ଏସ୍ଏସ୍ସି ତରଫରୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ 84,000 ଭେକେନ୍ସି ଆସିଛି। ଅର୍ଗାନାଇଜେସନ୍ ହେଉଛି ଏସ୍ଏସ୍ସି ରିକ୍ରୁଟମେଣ୍ଟ। ଏ ବର୍ଷର ସବୁଠାରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ, ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆପ୍ଲାଏ କରିପାରିବେ। ଦେଖନ୍ତୁ ପୋଜିସନ୍, ଦେଖନ୍ତୁ ଜିଡି କନେଷ୍ଟେବଲ। ଲୋକେସନ୍ ହେଉଛି ଏକ୍ରସ୍ ଇଣ୍ଡିଆ, ଆପଣମାନେ ଇଣ୍ଡିଆର ଯେକୌଣସି ଜାଗାରେ ମଧ୍ୟ ରହିକି ଚାକିରି କରିବେ। କ୍ୱାଲିଫିକେସନ୍ ଦେଖନ୍ତୁ 10th ପାସ୍। ଯଦି ଆପଣ ମେଟ୍ରିକ୍ ପାସ୍ ହୋଇଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ପୋଷ୍ଟ ନେମ୍ ଦେଖନ୍ତୁ ଜିଡି କନେଷ୍ଟେବଲ। ଭେକେନ୍ସି ଦେଖନ୍ତୁ 84,000 ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି, 84,000 ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। କ୍ୱାଲିଫିକେସନ୍ ହେଉଛି 10th ପାସ୍। ଯଦି ଆପଣଙ୍କର ଏଜ୍ 18 ଇୟରରୁ ଅଧିକ, 23 ଇୟରରୁ କମ୍ ହୋଇଥିବ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଥିରେ ସାଲେରୀ ମିଳିବ 21,700ରୁ 69,100 ପର୍ଯ୍ୟନ୍ତ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ଫି ମେନ୍ସନ୍ କରାଯାଇ ନାହିଁ। ଅଫିସିଆଲ୍ ନୋଟିଫିକେସନ୍ ଆସିଲେ ଜଣାପଡ଼ିବ, ଆପଣମାନେ ୱେଟ୍ କରିଥାନ୍ତୁ। ଅଫିସିଆଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଫର୍ ଆପ୍ଲାଏ ଅନଲାଇନ୍ ମାର୍ଚ୍ଚ ଫାର୍ଷ୍ଟ ୱିକ୍ 2020। ଆପଣମାନେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ ଜାଣନ୍ତୁ। କ୍ଲୋଜିଂ ଡେଟ୍ ଫର୍ ଆପ୍ଲାଏ ଏପ୍ରିଲ ଫାର୍ଷ୍ଟ ୱିକ୍ 2020। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ ଫାର୍ଷ୍ଟ ୱିକ୍। ଆପଣମାନେ ୱେଟ୍ କରିଥାନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଏବେ ପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆସିନି। ଖୁବ୍ ଶୀଘ୍ର ଏସ୍ଏସ୍ସି ତରଫରୁ 84,000 ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି। ଅଫିସିଆଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି, ଆପଣମାନେ କେବେଠାରୁ ଆପ୍ଲାଏ କରିବେ। ଆପଣମାନେ ୱେଟ୍ କରିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ ଏହି ନୋଟିସ୍ଟି ଆସିଛି, ଏହି ନ୍ୟୁଜ୍ଟି ଆସିଛି, ଏସ୍ଏସ୍ସି ପାଇଁ 84,000 ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି। ଆପଣମାନେ ନ୍ୟୁଜ୍ ପେପର୍ରେ ଦେଖିପାରିବେ, ନ୍ୟୁଜ୍ ପେପର୍ରେ ବାହାରିଛି ଏସ୍ଏସ୍ସି ତରଫରୁ 84,000 ପୋଷ୍ଟ ଭେକେନ୍ସି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆପଣମାନେ ୱେଟ୍ କରନ୍ତୁ, ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ।